ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ରାଧାରଣୀ, ନଜର ପକେଇବା ଜଗତସିଂହପୁର ଜିଲ୍ଲା ତିତ୍ତଳ ବ୍ଲକ ଖବର ଉପରେ। ନିଆର ଆରି ସୁନାର ସଂସାର, ଜଳିଗଲା ଖଞ୍ଜାଏ ଘର, ସର୍ବଶାନ୍ତ ହେଲା ପୁରା ପରିବାର। ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିତ୍ତଳ ବ୍ଲକ ଅନ୍ତର୍ଗତ ଆମ୍ଭେରୀ ପଞ୍ଚାୟତର ଆମ୍ଭେରୀ ଗ୍ରାମରେ। କୈଳାସ ଚନ୍ଦ୍ର ମୁଦୁଲି ଘର ଆମ୍ଭେରୀ ପଞ୍ଚାୟତର ଆମ୍ଭେରୀ ଗ୍ରାମରେ। ସବୁଦିନ ପରି ଘରେ ଘରର ରୋଷେଇ ଚାଲୁଥିବା ସମୟରେ ହଠାତ୍ ଜଳି ଉଠିଥିଲା ଘର। ସମୟ ନଥିଲା କାହା ପାଖରେ ଘରର ଜିନିଷପତ୍ର ବାହାରକୁ ଆଣିବାର। ବହୁ ଚେଷ୍ଟା ବି କରିଥିଲେ ପରିବାର ଏବଂ ଗ୍ରାମବାସୀ, ହେଲେ ନିଆର ଲେଲିହାଙ୍ଗ ଶିଖା ଏଭଳି ତାଣ୍ଡବ ରଚିଥିଲା ଯେ ସେଥିରୁ ମୁକୁଳିବା ସମସ୍ତଙ୍କ ପକ୍ଷେ ଥିଲା ଅସମ୍ଭବ, ଯେଉଁଥିପାଇଁ ହରେଇବାକୁ ପଡିଥିଲା ନିଜର ସର୍ବସ୍ୱ ସମ୍ପତ୍ତି। ମନ କୃଷ୍ଣ ପ୍ରିୟ ମୁଦୁଲି, ନିଆଁ ଲାଗିଲା ଚୁଲିରେ ରୋଷେଇ ହେଇଥିଲା, ସେଥିରେ ନିଆଁ ଥିଲା, ଜାଳ ତାପରେ ଥୁଆ ହେଇଥିଲା, ସେ ନିଆଁ ଲାଗିଗଲା। ଆଉ କେତେ କ'ଣ କ୍ଷତି ତ ମୋର ସବୁ କିଛି ନିର୍ଭର କରୁଛି ଏ ଘର ଉପରେ। ଦଶ ବାର ଜଣ ପରିବାର, ଗୋରୁ ଗାଈ ଗଲା, ଜାଳ କୁଠା, ଶୋଇବା ରୁମ୍ ତିନିଟା, ରୋଷେଇ ଘର, ଆମକୁ ତ ସର୍ବସ୍ୱତ ହେଇଗଲା। ଆଉ ଚତୁର୍ମାସରେ ମୁଁ କେଉଁଠି କୁଟା ବାଉଁଶ ଭଲ ମନ୍ଦ ଆଣିବେ ଘର କରିବି, ପିଲାମାନେ ରହିବେ କେଉଁଠି? କ'ଣ କ'ଣ ସବୁ କ୍ଷତି ହେଇଛି? ଦୁଇଟା ବୋହୂ ଯାହା ବାହାଘର ହେଇଥିଲା ଏବେ ଗୋଟାଏ ବର୍ଷ ଅନ୍ତରରେ, ଦୁଇଟା ବୋହୂ ଯେତେ ଜଣ ଯୌତୁକ ଆଣିଥିଲେ ମୁଁ ସବୁ ରଖିଥିଲି, ଝିଅ ବାହାର କରିବି ବୋଲି ଘରୁ ବାହାର କରିପାରିଲେନି ନା। ସେ ମାଟି ଉପରେ ରହିଗଲା ନା, ଚରଳିଗଲା, ଆପଣମାନେ ତ ଦେଖିଛନ୍ତି ସବୁ ପଡ଼ିଛି ନା। କୈଳାସ ଚନ୍ଦ୍ର ମୁଦୁଲି, ଆମ ଘର ତ ଗୋଟିଏ ଖଞ୍ଜା ଘର, ମୁଁ ଚାଷ କରେ ବିଲରେ, ବର୍ତ୍ତମାନ ବିଲବାରି କାମ ସମୟ ବିଲକୁ ଯାଇଛି, ଆଉ ଶୁଣାଶୁଣିରୁ ଦୌଡ଼ିକିରି ବିଲରୁ ଆସିଲା ବେଳକୁ ଘର ଏମିତି ସବୁ ଜଳିକିରି ସବୁ ପୋଡ଼ି ଯାଇକି ଯାଉ। ଆଉ ମୋ ପାଖରେ ତ ବର୍ତ୍ତମାନ ବି କେହି ଆଉ ନାହାନ୍ତି ନା, ଆମ ଘରେ ଥିଲେ ଖାଲି ପିଲା ଥିଲେ। ଆଉ କ'ଣ କେତେ କ୍ଷତିଗ୍ରସ୍ତ ହେଇଛି, କ'ଣ କ'ଣ ସବୁ କ୍ଷତିଗ୍ରସ୍ତ ଘର କରିକିରି ଯାହା ସବୁ ଯାନ ଆସନ ଭଲ ବହୁତ କିଛି ଖଟମଟଠାରୁ ଆରମ୍ଭ କରି ଗୋଡ଼୍ରେଜ୍, ଆଉ ଏମିତି ସବୁ ଯାହା ସବୁ ଥିଲା, ଝିଅ ବିବାହଟି କରିଥାନ୍ତି ବୋଲି ସବୁ ଭଲ ମନ୍ଦ କରି ସବୁ ରଖିଥିଲି, ସବୁ ତ ଯାଇଛି। ଆଉ ସରକାରଙ୍କୁ ନିବେଦନ କରୁଛୁ, ଯଦି କିଛି ଆମକୁ ସାହାଯ୍ୟ ସହାନୁଭୂତି କରିବେ, ତେଣୁ ଆମେ ଉପକୃତ ଟିକେ ହେବୁ। ଏମିତି ଭାବରେ ଅଗ୍ନିକାଣ୍ଡ ଘଟିବା ଯାହା ସ୍ଥାନୀୟ ଅଞ୍ଚଳବାସୀଙ୍କୁ ହତବାକ କରିଦେଇଛି। ହୁତୁ ହୁତୁ ହୋଇ ଜଳୁଥିବା ନିଆଁ ଦମକଳ ବାହିନୀ ଆସିବା ପରେ ନିୟନ୍ତ୍ରଣ ହୋଇପାରିଥିଲା, ହେଲେ ଖଣ୍ଡିଏ ବାସନ ବି ରଖିବାରେ ସମର୍ଥ ହୋଇନାହାନ୍ତି ସେହି ପରିବାର, ଯାହାକୁ ନେଇ ଦମକଳ ବାହିନୀର ଅଧିକାରୀ ଏବଂ ସ୍ଥାନୀୟ ସରପଞ୍ଚଙ୍କ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା। କାର୍ତ୍ତିକ କୁମାର ବିଶ୍ୱାଳ, ଷ୍ଟେସନ ଅଫିସର, ତିର୍ତ୍ତୋଲ ଫାୟାର ଷ୍ଟେସନ। ନା, ଆମର ଆମ୍ବେରୀ ଗ୍ରାମରେ କୈଳାସ ମୁଦୁଲିଙ୍କର ଘରେ ନିଆଁ ଲାଗିଥିଲା, ସେ ଖବର ପାଇବା ମାନେ ଆମେ ସଙ୍ଗେ ସଙ୍ଗେ ଆସିଥିଲୁ, କିନ୍ତୁ ବାଟ ତାର୍ତୋଲ ବ୍ରିଜ୍ ପାଖରୁ ଏପଟ ନଦୀ ପର୍ଯ୍ୟନ୍ତ ଟିକେ ବାଟ ଟିକେ ଖରାପ ଥିଲା, ଟିକେ ଆସିବା ପାଇଁ ଟିକେ ଅସୁବିଧା ହେଉଛି। ଯାହା ହେଉ, ଆମେ ପହଞ୍ଚିକରି ନିଆଁକୁ ଆୟତ କରିସାରିଛୁ, କିନ୍ତୁ ଦିବଖରା ଘର, ଗୋଟେ ଗୁହାଳ ଘର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଛି, ଆଉ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ କରାଯାଇନି, ଆଉ ଦେଖୁଛୁ ଆମେ, ସେଟା ସରିଲେ ଜାଣିବୁ। ମୋ ନାଁ ଅଭୟ କୁମାର ସାହୁ, ଆମ୍ବେରୀ ଗ୍ରାମ ପଞ୍ଚାୟତ ସରପଞ୍ଚ। ଅଭୟବାବୁ, ଏ ଯେଉଁ ନିଆଁ ଲାଗିଯାଇଛି ଆଜି, କେମିତି କେତେବେଳେ ଲାଗିଲା, ଆଉ କ'ଣ କ'ଣ କ୍ଷତିଗ୍ରସ୍ତ ହୋଇଛନ୍ତି ପରିବାର? ମୁଁ ତ ନଥିଲି, ମୁଁ ଯେତେବେଳେ ଖବର ପାଇଲି, ଟେଲିଫୋନ୍ ପାଇଲି, ଯେମିତି ସେ କୈଳାସ ଚନ୍ଦ୍ର ମୁଦୁଲିଙ୍କ ଘର ପୋଡ଼ିଯାଇଛି, ମୁଁ ତତ୍କ୍ଷଣାତ୍ ଆସିଲି ଏବଂ ଫାୟାର ଷ୍ଟେସନକୁ ଫୋନ୍ କଲି, ଏବଂ ସେମାନେ ଆସିବା ପାଇଁ ଯଦି ସମୟ ଲେଟ୍ କଲେ, ତା'ପରେ ଯାହା ଆସି ପହଞ୍ଚିଗଲେ ଏବଂ ଆସିକରି ନିଆଁକୁ ଆୟତ କରିଛନ୍ତି। ଆୟତ କରିବା ଭିତରେ ତାଙ୍କର ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ ହୋଇଯାଇଛି, ହଁ ଆୟତ ହୋଇଛି, କିନ୍ତୁ ତାଙ୍କର ଜିନିଷ ଗୁଡ଼ାକ ବହୁତ ନଷ୍ଟ ହୋଇଯାଇ କିଛି ନାହିଁ। ହଁ, ସମ୍ପୂର୍ଣ୍ଣ ଧ୍ୱଂସ ପାଇଯାଇଛି, ତେଣୁ ତାଙ୍କୁ କୌଣସି ପ୍ରକାର ସରକାରୀ ସାହାଯ୍ୟ ଦେବା ପାଇଁ ଆମେ ସମସ୍ତ ପ୍ରକାର ସବୁ ଜଣାଇବୁ। ମୁଁ ବର୍ତ୍ତମାନ ତହସିଲଦାର ମ୍ୟାଡ଼ାମ୍ ପାଇଁ ଫୋନ୍ କରିଥିଲି, ଲାଗୁନି, ମୁଁ ତଥାପି ତାଙ୍କ ସହିତ ଯୋଗାଯୋଗ କରିବି ଏବଂ ସରକାରଙ୍କର ଯାହା ହେବ ସହାୟତା ଦେବା ପାଇଁ ମୁଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବି। ସର୍ବସ୍ୱ ହରାଇଥିବା ପରିବାରକୁ ସରକାରୀ ସହାୟତା ନିହାତି ଆବଶ୍ୟକ ବୋଲି ସେହି ଅଞ୍ଚଳରେ ଚର୍ଚ୍ଚା ହୁଏ, ହେଲେ ତାହା କେବେ ଏବଂ କେତେ ସମ୍ଭବ ହେଉଛି ସେତିକି କେବଳ ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲା ତିତ୍ତଳ ବ୍ଲକରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ଥ୍ୟାଙ୍କ୍ସ ଫର୍ ୱାଚିଂ, ପ୍ଲିଜ୍ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ, କ୍ଲିକ୍ ଅନ୍ ବେଲ୍ ଆଇକନ୍ ଟୁ ଗେଟ୍ ଲେଟେଷ୍ଟ ଅପଡେଟ୍ସ ଆଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍, କମେଣ୍ଟ ଆଣ୍ଡ ଶେୟାର।